ମୋ ପାଦ ଫୁଲିଥିବାର ଦେଖି ସ୍ୱାମୀ ଆଉ ଝିଅ ସକାଳୁ ସକାଳୁ ଥଟ୍ଟା କରୁଛନ୍ତି। କିଏ ବେଙ୍ଗ ଫୁଲା ତ କିଏ ହାତୀ ପାଦ କହି ଥଟ୍ଟା କରୁଥିଲେ। ଆଉ ସମସ୍ତେ ଘରୁ ପଳେଇଗଲା ପରେ ମୋର ଚାଲିଥିଲା ରୋଷେଇ। ରୋଷେଇରେ ମୋର ଫେଭରେଟ୍ ଘାଣ୍ଟ ତରକାରୀ। ଆଜିକାଲି ମୋର ଫେଭରେଟ୍ ଘାଣ୍ଟ ତରକାରୀ ହେଇଯାଇଛି, କାହିଁକିନା କିଛି କମେଣ୍ଟ ଶୁଣିଥିଲି ଯେ ଯେତେ ପନିପରିବା ଖାଇବ ସେତେ ଭଲ। ସେଥିପାଇଁ ଘାଣ୍ଟ ତରକାରୀକୁ ଫେଭରେଟ୍ କରିନେଇଛି। ଆଉ ମୁଁ ତାପରେ ରାନ୍ଧିଥିଲି କଲରା ଭଜା। ବହୁତ ଦିନ ପରେ ଆଜି କଲରା ଭଜା ଖାଇବି, ମନ ଶାନ୍ତି ହେଇଗଲା। ବେଳେବେଳେ ଲାଗେ ନା, ଏମିତି ସାଧା ସିଧା ଖାଇବାରେ ଭାରି ଆତ୍ମତୃପ୍ତି। ଆଉ ଡାଲି ଟିକେ କରି ଗରମ ଗରମ ଖାଇବା ପରସି ନେଇଥିଲି। ଆପଣମାନେ ଭାବୁଥିବେ ନା ମୁଁ ତଳେ ବସି ଖାଉଛି। ମୋତେ ଡକ୍ଟର ରେକମେଣ୍ଡେଡ଼ରେ ମୁଁ ତଳେ ବସି ଖାଉଛି, କାହିଁକିନା ଡକ୍ଟର କହିବା କଥା ଏଇ ଟାଇମ୍ରେ ଟିକେ ଟିକେ ସମୟ ତଳେ ବସିବା ଭଲ। ଆଉ ଗରମ ଗରମ ଖାଇବା ଖାଇ ମୁଁ ଲାଷ୍ଟରେ ମୋର ମେଡ଼ିସିନ୍ସ ବି ନେଇଗଲି। ଆଉ ମେଡ଼ିସିନ୍ ସହିତ ଯେମିତି ମୋତେ ରେକମେଣ୍ଡ କରିଥିଲେ ଡକ୍ଟର, ଲେମ୍ବୁ ପାଣି ସହିତ ମେଡ଼ିସିନ୍ ନେବା କଥା, ସେଇ ଅନୁସାରେ ଲେମ୍ବୁ ପାଣି ସହିତ ମେଡ଼ିସିନ୍ ନେଇ ଆଜିର ଦିନଟି ମୁଁ ଶେଷ କଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।